ସେଦିନ କ'ଣ ହବ ଯେଉଁଦିନ ତୁମ ମାତୃଭାଷା ଅଦୃଶ୍ୟ ହୋଇଯିବ, ଡିସାପିୟର ହେଇଯିବ? ବର୍ତ୍ତମାନ 40% ଲାଙ୍ଗୁଏଜ ପୁରା ବିଶ୍ୱରେ ବିଲୁପ୍ତ ହେବା ଅବସ୍ଥାରେ ଏବଂ ଶତାବ୍ଦୀର ଶେଷ ବେଳକୁ 3000 ଭାଷାକୁ ସର୍ବଦା ପାଇଁ ଆମେ ହରାଇ ସାରିଥିବା। ଯେତେବେଳେ ଗୋଟେ ଭାଷାର ବିଲୁପ୍ତ ହୁଏ, ଆମେ କେବଳ ଶବ୍ଦକୁ ହରାଇ ନଥାଉ, ତାର ଇତିହାସ, ସଂସ୍କୃତି, ପ୍ରଥା ଏବଂ ପରିଚୟକୁ ମଧ୍ୟ ହରାଇଥାଉ। ଆମ ମାତୃଭାଷା କେବଳ କଥା ହେବା ପାଇଁ ନୁହେଁ, ଏହା ଆମର ଭାବନାକୁ, ଭାବପ୍ରବଣତାକୁ ରୂପ ଦେବା ସହିତ ଆମକୁ ଦୁନିଆକୁ ଆମ ହିସାବରେ ଦେଖାଇଥାଏ। ଏହା ଉପରେ କରାଯାଇଥିବା ଅଧ୍ୟୟନ ବା ଷ୍ଟଡି ଏହା ଦର୍ଶାଉଛି କି ଯେଉଁ ପିଲାମାନେ ତାଙ୍କର ପ୍ରାରମ୍ଭିକ ଶିକ୍ଷାରେ ମାତୃଭାଷା ପଢିଛନ୍ତି, 30% ବେଟର ପରଫର୍ମ କରିପାରିଛନ୍ତି। କିନ୍ତୁ ଦୁଃଖର କଥା ଏହା କି ଯେ ବହୁ ସ୍କୁଲସ ଏବଂ ପ୍ୟାରେଣ୍ଟସ ପିଲାମାନଙ୍କୁ ଶିଖାଇବା ପାଇଁ ଇଂରାଜୀ ଭାଷା ଉପରେ ଗୁରୁତ୍ୱ ଦେଉଛନ୍ତି। ଏମିତି ପରିସ୍ଥିତିରେ ଆମେ କଣ କରିପାରିବା? ପିଲାମାନଙ୍କ ସହିତ ମାତୃଭାଷାରେ ଘରେ କଥା ହେଇପାରିବା, ପିଲାମାନଙ୍କୁ ପଢାଇବା, କାହାଣୀ ଶୁଣାଇବା ସହିତ ଆଞ୍ଚଳିକ ସାହିତ୍ୟକୁ ସମର୍ଥନ କରିବା, ଭାଷାଗତ ଐତିହ୍ୟକୁ ପାଳନ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କେବେ ବି ନିଜ ମାତୃଭାଷାରେ କଥା ହେବା ପାଇଁ ସଂକୋଚ ବୋଧ କରନ୍ତୁ ନାହିଁ। ଆମ ମାତୃଭାଷା କେବଳ ଶବ୍ଦ ନୁହେଁ, ଆମର ରୁଟ୍ସ, ଆମର ମୂଳଦୁଆ। ଯଦି ଆମେ ଆମର ମାତୃଭାଷାକୁ ହରାଇଦେବା, ତେବେ ଆମ ଜୀବନର ଗୋଟେ ଅଂଶକୁ ହରାଇଦେବା। ନିଜ ମାତୃଭାଷାକୁ ବଞ୍ଚାଇ ରଖନ୍ତୁ। ଯଦି କେବେ ବିଲୁପ୍ତ ହୋଇଯାଏ, ତେବେ ସବୁଦିନ ପାଇଁ ଚାଲିଯିବ। ସେହି ମହାମୁନିଷ ମାନଙ୍କର ବଳିଦାନ ଅପୂର୍ଣ୍ଣ ରହିଯିବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଜୟ ଜଗନ୍ନାଥ।